ଆଜ୍ଞା ଗୋଟେ ଛୋଟ ଗପଟିଏ କହିବି। ଯିଏ ଯାହା କରିବ ସେ ନିଶ୍ଚୟ ତା ପାଇବ। ଏଇଟା ବିହିରେ ଲେଖା ହେଇଛି ନା। କର୍ମର ଫଳ କେବେ କାହାକୁ ନ ମିଳିବ ବୋଲି କଥା ନାହିଁ, ନିଶ୍ଚୟ ମିଳିବ। ଏ ଜନ୍ମରେ ହଉ କିମ୍ବା ଆର ଜନ୍ମରେ ହଉ। ଗୋଟେ ଛୋଟ ଗପଟିଏ। ଥରେ ଗୋଟିଏ ଲୋକ ବିଦେଶ ଯାଇଥାଏ, ଆସିବ ବୋଲିକିରି ବସକୁ ଅପେକ୍ଷା କରିଥାଏ। ସେଠାରେ ସେ ବସିଛି, ଆଉ ଜଣେ ଗୋଟେ ଟ୍ରଙ୍କ ଆଣିକି ସେ ରଖିଦେଲା। କହିଲା, ଆଜ୍ଞା ଆପଣ କୁଆଡେ ଯିବେ? ନା ମୁଁ ଅମକ ଜାଗାକୁ ଯିବି। ନା ମୁଁ ମଧ୍ୟ ସେଇଠିକି ଯିବି। ଆପଣ ଏ ଟ୍ରଙ୍କଟା ଟିକେ ଲକ୍ଷ୍ୟ କରିଥାନ୍ତୁ, ମୁଁ ଏଇଠୁ ଆସୁଛି। ଲୋକଟି କହିଦେଇ ଚାଲିଗଲା। ଇଏ ଭଲ ଲୋକ, ଏ ଟ୍ରଙ୍କଟାକୁ ଲକ୍ଷ୍ୟ କରିକି ବସିଛନ୍ତି। ତାଙ୍କ ବସ୍ ଆସିଗଲାଣି, ସେ ଯିବେ ବୋଲି କିନ୍ତୁ ଯାଇପାରୁନାହାନ୍ତି। କଣ କରିବେ? ବସ୍ ଆସି ପହଞ୍ଚିଗଲାଣି। ଯେ ପୋଲିସ ଖବର ଦେଲା, କହିଲା ଆଜ୍ଞା ଗୋଟେ ଲୋକ ଏଠି ବାକ୍ସଟା ରଖିଦେଇ ଗଲା, କିନ୍ତୁ ଅଥଚ ସେ ଆସିଲାନି। ମୁଁ କେମିତି କଣ କରିବି? ମୁଁ ମୋ ଗାଁକୁ ଯିବି ନା ନାଇଁ। ନା କୋଉ ବାକ୍ସ? ନା ଏଇ ବାକ୍ସ। ନା ତାହେଲେ ହଉ। ସେ ବାକ୍ସକୁ ପୋଲିସ ଜିମା ଦେଲା ବେଳେ ପୋଲିସ ନେଇଗଲା ଥାନା। ତାକୁ ନବା ସହ ସାଙ୍ଗେ ସାଙ୍ଗେ ଲୋକକୁ ବି ସାଙ୍ଗ ଥାନାକୁ ନେଇଗଲା। କଣ ଅଛି ଜିନିଷ ନା, ଅପେକ୍ଷା କଲେ କେହି ଆଉ ଆସିଲେନି। ସେ ପୋଲିସ ସେ ଟ୍ରଙ୍କକୁ ଖୋଲି ଦେଖିଲା ବେଳକୁ ତା ଦେହରେ ଗୋଟେ କଟା ହେଇକିରି ଗୋଟେ ଶବ ପଡିଛି। ତେଣୁ ଏ ଲୋକ ଆଉ ଘରକୁ ଯିବ କେମିତି? ତାକୁ ରାଜସାକ୍ଷୀରେ, ଏବଂ ତୁ ଏ ବାକ୍ସ ବାବଦ ଜାଣିଛୁ ବୋଲି ତାକୁ କହିଲେ। ବିନା ଦୋଷରେ ବିଚରା ଦଣ୍ଡ ପାଇଲା ଏବଂ ହାଜତରେ ରହିଲା। ତାରିଖ ପରେ ତାରିଖ ଗଡିଲା। ଘର ଲୋକମାନେ ଆସି ଖୋଜାଖୋଜି ଆସି ପହଞ୍ଚିଲେ, କିନ୍ତୁ ସେ ଶବଟାକୁ ରଖିଛି କିଏ ବୋଲି ପ୍ରମାଣିତ ହେଲେ ସିନା ଏ ଖସିକିରି ଯିବ। ତେଣୁ ଇଏ ଜେଲ ଭୋଗିଲା। ତାରିଖ ପରେ ତାରିଖ ଗଡି ଚାଲେ, ବୁଢା ବିଚରା କାନ୍ଦେ। କାନ୍ଦିଲା ପରେ ଦିନେ ଜଜ ଏ କଥା ଭାବିଲେ, କହିଲେ ନିଶ୍ଚୟ କଥା, ଇଏ ଲୋକ ତ ଦୋଷୀ ନୁହଁ, ତେଣୁ ଏ ଦଣ୍ଡ କାହିଁକି ଭୋଗିଲା? ଜଜ ଦିନେ ସାଧା ପୋଷାକରେ ତାଙ୍କ ଏରେ ଯାଇକି ତାକୁ ଦିନେ ଭେଟିଲେ। ପଚାରିଲେ, ଆଚ୍ଛା ମଉସା ଗୋଟେ କଥା କହିବି, ଆପଣ ସତ କହିବେ? ନା ଆଜ୍ଞା। ନା ଆପଣ କାହିଁ ଆଜି ସଜା ଭୋଗିଲେ? ଆପଣ ତ କିଛି କରିନାହାନ୍ତି ବୋଲି ସବୁ ତାରିଖରେ କହୁଛନ୍ତି। ଆପଣ ଦୋଷୀ ନୁହଁ, ଆପଣ କେବଳ ଜଗିଥିଲେ, କାହିଁକି ଦଣ୍ଡ ପାଇଲେ? ମତେ ଟିକେ ଖୋଲିକିରି କହିପାରିବେ, ଆପଣଙ୍କ ଜୀବନରେ କଣ କିଛି ଏମିତି କିଛି ଘଟିଛି? କାନ୍ଦ କାନ୍ଦ ହୃଦୟରେ ବୁଢା ସେଠି ଉତ୍ତର ଦେଲା, ଆଜ୍ଞା ମୋର ଯେତେବେଳେ ଯବାନ ବୟସ ଥିଲା ନା, ବହୁତ ଦୁର୍ଦ୍ଦାନ୍ତ ଥିଲି। ବହୁତ ଲୋକଙ୍କୁ ବିପଦରେ ପକେଇଛି, ବହୁତ ଘର ଭାଙ୍ଗିଛି, ଏବଂ ମୋ ଭାଇମାନଙ୍କୁ ବି ମୁଁ ଦେଖି ସହି ପାରିନି। ମୋ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଇଛି। ଆଉ ଗୋଟେ କଥା କହିବାର ହଉଛି ଯେ ମୋ ବଡ ଭାଇର ପୁଅ, ମୁଁ ଦିନେ ଧାନ ଓଳିଆରେ ବାନ୍ଧୁଥିଲି, ସେଠି ସେ ଖେଳୁଥିଲା। କିନ୍ତୁ ସେ ମତେ ଏମିତି ଚିଡେଇ ଦେଲା, ଯାହାକି ସେ ଓଳିଆକୁ ଧରି ତା ଉପରକୁ ଫୋପାଡି ଦେଲି। ସେ ମରିଗଲା। କିନ୍ତୁ ମୁଁ ଓଳିଆକୁ ଗଡେଇ ଦେଇକି କହିଲି କଣ ନା, ଖଟ ଉପରୁ ଓଳିଆ ପଇଲା, ପୁଅଟି ଚାଲିଗଲା। ସେ ସତଟାକୁ ମୁଁ ଲୁଚେଇଥିଲି। ସେ ସତ ଲୁଚେଇବାର ଫଳ ଆଜି ମୁଁ ପାଉଛି। ଜଜ କହିଲେ, କର୍ମର ଫଳ କେହି କିଛି ନେଇଯିବେନି। ତମେ ନିଶ୍ଚୟ ଦୋଷ କରିଥିଲ, ଆଜି ଦଣ୍ଡ ପାଉଛ। କେଉଁ ବାଟରେ ନ ହଉ, ଯୋଉ ବାଟରେ ତ ଈଶ୍ୱର ଦବ ନା ଦଣ୍ଡ। ଏଟା କଣ କେବେ ଲିଭିଯିବ କି? ନାଇଁ ନା। ତମେ ଯାହାକୁ ଟେଣଟା ପକେଇଥବ, ତମ ପାଇଁ ଈଶ୍ୱର ପଥରଟେ ଠିକ କରିକି ରଖିଛନ୍ତି। ଯାହା ଦ୍ୱାରା ହଉ ତମ ଉପରୁ ଫୋପାଡିବେ। ଏଟା ନିଶ୍ଚୟ କଥା। କହିଲେ ଆଜ୍ଞା।
ଯାହା କିଛି ଅଧମ କହିଛି ଆପଣ ବିଚାରକୁ ନେବେ। ନମସ୍କାର।